ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଏବେ ଟାଇମ୍ ହେଇଛି ସକାଳ 6ଟା। ଲିଟରାଲି ମୁଁ ଯେଉଁ ପିଲା ସକାଳ 6ଟାରେ ଉଠିବା ପିଲା ନୁହଁ, ମୁଁ ଆସିଛି ମୁଭି ଦେଖିବା ପାଇଁ। ସେ ଏଇ ପିଲା ମୋତେ ମିଛ ସତ କହିକି ମୁଭି ଦେଖିବାକୁ ଏତେ ଜଲ୍ଦି ଧରିକି ଆସିଛି। ତାପରେ ସକାଳେ ଆମେ ବହୁତ ଜଲ୍ଦି ପଳେଇ ଆସିଥିଲୁ, ଯେହେତୁ ତାଙ୍କର ଗେଟ୍ ଫେଟ୍ ଖୋଲା ନଥିଲା। ଆମେ ବହୁତ ଟାଇମ୍ ୱେଟ୍ କଲୁ। ୱେଟ୍ କରିସାରିଲା ପରେ ଫାଇନାଲି ତାଙ୍କ ଗେଟ୍ ଖୋଲା ହେଲା। ଗେଟ୍ ଖୋଲା ହେଲା ପରେ ଆମେ ଭିତରକୁ ଏଣ୍ଟ୍ରି କଲୁ। ଦେନ୍ ମୁଭିର ନାଁ ଥିଲା ସ୍ପାଇଡରମ୍ୟାନ୍। ଆଉ ମୋତେ ଏତେ ଜୋରସେ ନିଦ ଲାଗୁଥାଏ, ମୁଁ ଖାଲି ଭାବୁଥାଏ ମୋତେ କେଉଁଠି ଗୋଟେ ଜାଗା ମିଳିଗଲେ ମୁଁ ସେଇଠି ହିଁ ଶୋଇପଡ଼ନ୍ତି। ଯେହେତୁ ମର୍ଣ୍ଣିଂ ଟାଇମ୍ ଥିଲା, ଏତେ ବି ଲୋକ ନଥିଲେ, ବହୁତ କମ୍ ଲୋକ ଥିଲେ। ତ ମୁଁ 5 ମିନିଟ୍ ଖଣ୍ଡେ ମୁଭି ଦେଖିଛି, ତାପରେ ମୁଁ ଟୋଟାଲି ଶୋଇଛି ଇଣ୍ଟରଭାଲ୍ ତକ୍। ମାନେ ମୋତେ କିଛି ଷ୍ଟୋରି କ'ଣ ମୋତେ ଟୋଟାଲି ବି ଜଣା ନାହିଁ ଷ୍ଟୋରିରେ କ'ଣ ହେଇଛି। ତ ଟୋଟାଲ୍ ପୁରା ଇଣ୍ଟରଭାଲ୍ ତକ୍ ଶୋଇଲା ପରେ, ଯେହେତୁ ଇଣ୍ଟରଭାଲ୍ରେ ମୁଁ ଟିକେ ବାହାରକୁ ଯାଇକି କିଛି ସ୍ନାକ୍ସ ବଗେରା ଧରିକି ଆସିଥିଲି, କିଛି ଖାଇସାରିଲା ପରେ ମୋତେ ଟିକେ ନିଦ ଭାଙ୍ଗିଲା। ଯେହେତୁ ମୁଁ ଲାଷ୍ଟ ଏପିସୋଡ଼ ଟିକେ ଦେଖିଲି, ମୋତେ କିଛି ବୁଝି ଆସିଲାନି, ଯେହେତୁ ମୁଁ ଫାଷ୍ଟରୁ ଦେଖିନି। ତ ବଏଜ୍ମାନଙ୍କୁ ଏ ମୁଭି ଠିକ୍ ଅଛି, ମୋତେ ଓକେ ଓକେ ଲାଗିଲା। ଭଲ ହେଇଛି, ଓଭରାଲି ଓକେ ଓକେ ଲାଗିଲା। ଦେନ୍ ମୁଁ ତ ଚାଲିଲି ଶୋଇବି। ବାଏ ସାଙ୍ଗମାନେ, ଗୁଡ୍ ନାଇଟ୍।